ଜୟ ଜଗନ୍ନାଥ। ସୁପ୍ରଭାତ ଦର୍ଶକ ବନ୍ଧୁ। ଆସନ୍ତୁ, ଆଜିର ପାଞ୍ଜି ଦେଖିବା କାର୍ଯ୍ୟକ୍ରମରେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ ଏବଂ ସମସ୍ତଙ୍କ ପାଇଁ ମୋର ଏତିକି ନିବେଦନ, ଆପଣମାନେ ଏଇ ଚ୍ୟାନେଲକୁ ନିଜ ବନ୍ଧୁମାନଙ୍କ ଭିତରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ତେବେ ଆଜିର ପାଞ୍ଜିରେ ଆମେ କ'ଣ ଦେଖିବା ନା, ଆଜି ହେଉଛି ଶକାବ୍ଦ 1947, ସମ୍ବତ 2082, ଉତ୍କଳୀୟ ସନ 1432, ସେପ୍ଟେମ୍ବର ମାସ 2 ତାରିଖ, 2025 ମସିହା, ସିଂହ 17 ଦିନ, ଅର୍ଥାତ୍ ଭାଦ୍ରବ 17 ଦିନ, ମଙ୍ଗଳବାର। ଆଜି ଶ୍ରୀମନ୍ଦିରରେ ଲବଣୀଖିଆ ମଥୁରା ହାଟ ଜୁର ଉତ୍ସବ ପାଳିତ ହେଉଛି। ଦଶମୀ ତିଥି, ଆଜି ଦଶମୀ ତିଥି ରହୁଛନ୍ତି ରାତ୍ରି 3ଟା 53 ପର୍ଯ୍ୟନ୍ତ। ମୂଳା ନକ୍ଷତ୍ର ଧନୁ, ମୂଳା ନକ୍ଷତ୍ର ଧନୁ ରାଶିରେ ଚନ୍ଦ୍ର ଅହୁରାତ୍ର ରହୁଛନ୍ତି ଏବଂ ମୂଳା ନକ୍ଷତ୍ର ରାତି 9ଟା 51 ପର୍ଯ୍ୟନ୍ତ ରହୁଛନ୍ତି। ଆଜିର ସୂର୍ଯ୍ୟୋଦୟ ହେଉଛି ପ୍ରାତଃ 5ଟା 32 ମିନିଟ୍ 30 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ ହେଉଛି 5ଟା 59 ମିନିଟ୍ 27 ସେକେଣ୍ଡ ଭିତରେ। ଆଜି ମକର ରାଶିର ଘାତବାର। ଯୋଗିନୀ ଉତ୍ତରରେ ରାତ୍ରି 3ଟା 53 ଗତେ ଅଗ୍ନେୟ କୋଣକୁ ଆସିବେ, ତେଣୁ ଏ ସମୟରେ ଯାତ୍ରା ନିଷେଧ ରହିଛି। ରାହୁକାଳ କେତେବେଳେ ନା, ଦିବା 2ଟା 51ରୁ ଦିବା 4ଟା 24 ମଧ୍ୟରେ ରାହୁକାଳ ରହିଛି। ଏଥିପ୍ରତି ଆପଣମାନେ ଧ୍ୟାନ ଦିଅନ୍ତୁ। ଆଜି ଦିବସର ନକ୍ଷତ୍ର ରାଶିମାନଙ୍କର ତାରା ଓ ଚନ୍ଦ୍ରଶୁଦ୍ଧି ବିଷୟରେ ଜାଣିବା। ତେଣୁ ତୁଳା, କୁମ୍ଭ ଏଇ ଯେଉଁ ଦୁଇଟା ରାଶିର ପୁରୁଷ ଏବଂ ମିଥୁନ, ବୃଷ ରାଶିର ମହିଳାଙ୍କର ଆଜି ଘାତଚନ୍ଦ୍ର ରହିଛି। ରାତ୍ରି 9ଟା 51 ପରେ ଅଶ୍ୱିନୀ, କୃତିକା, ରୋହିଣୀ, ଆଦ୍ରା, ପୁଷ୍ୟା, ମଘା, ଉତ୍ତର ଫାଲ୍ଗୁନୀ, ହସ୍ତା, ସ୍ୱାତି, ଅନୁରାଧା, ମୂଳା, ଉତ୍ତରାଷାଢ଼ା, ଶ୍ରବଣା, ଶତଭିଷା, ଉତ୍ତର ଭାଦ୍ର ନକ୍ଷତ୍ରମାନଙ୍କର ତାରାଶୁଦ୍ଧି ରହିଛି। ଆଜି ମୃତକ ଯିଏ ଆଜି ଦିବସରେ ମଙ୍ଗଳବାର ମୃତକ ମୃତ ମୃତ ହେବେ, ଯେ ମୃତ ବ୍ୟକ୍ତିଙ୍କର ଏକପାଦ ପୁଷ୍କର ଦୋଷ ରହିବ। ତେଣୁ କେବଳ ବାର ଦୋଷ ରହିବ, ମଙ୍ଗଳବାର ଦୋଷ, କୃଷି ହାନି ହେବ। ତେଣୁ ଆମେ ଭୂମିଦାନ କରି ଏ ଦୋଷକୁ ଶାନ୍ତି କରିପାରିବା। ଆଜି ଦିନରେ ଯଦି ପ୍ରଥମ ରଜ ଦର୍ଶନ କରୁଛନ୍ତି କୌଣସି କନ୍ୟା, ତେବେ ରାତ୍ରି 9ଟା 51 ଗତେ 7 ମାସ ଗଣ୍ଡ ଦୋଷ ରହିବ। ରାତି 9ଟା 51 ପରେ ଯଦି ରଜ ଦର୍ଶନ କରୁଛନ୍ତି, 7 ମାସ ଗଣ୍ଡ ଦୋଷ ରହିବ। ତେଣୁ ରୌପ୍ୟ ଏବଂ ଶୁକ୍ଳ ବସ୍ତ୍ର ଦାନ କରିବେ। ତା ପୂର୍ବରୁ ହେଲେ, ରାତ୍ରି 9ଟା 51 ପୂର୍ବରୁ ଯଦି ହୁଏ, ତାହେଲେ କୌଣସି ଗଣ୍ଡଦୋଷ ରହିବ ନାହିଁ ଏବଂ ରଜଶ୍ଚକ୍ରରେ କନ୍ୟାମାନେ ପୁତ୍ରିଣୀ ବା ପୁତ୍ରବତୀ ହେବେ। ଆଜି ଦଶମୀର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଆଜି କଳମ୍ବ ଶାଗ ଭକ୍ଷଣ କରିବା ମନା। ଆଉ ମୁଁ ଆଗରୁ କହିଛି, ଅଦ୍ୟ ଶ୍ରୀମନ୍ଦିରରେ କୃଷ୍ଣଲୀଳା, କଂସବଧ ପ୍ରସ୍ତାବ, ଲବଣୀଖିଆ, ମଥୁରା ହାଟ ଜୁର ଉତ୍ସବ ଆଜି ହେବ। ତେବେ ଆଜିର ବାରବେଳା ଓ କାଳବେଳା। ବାରବେଳା ହେଉଛି ଦିନ 7ଟା 6 ଗତେ 8ଟା 39 ମଧ୍ୟରେ। କାଳବେଳା ରହୁଛି ଦିବା 1 ଘଣ୍ଟା 16 ମିନିଟ୍ରୁ 2 ଘଣ୍ଟା 48 ମିନିଟ୍ ପର୍ଯ୍ୟନ୍ତ। କାଳରାତ୍ରି ରହୁଛି ରାତ୍ରି 7ଟା 21ରୁ 21 ପରେ 8ଟା 48 ଭିତରେ। ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଅମୃତ ବେଳା 8ଟା 2 ମଧ୍ୟରେ, 2 ମଧ୍ୟେ 9ଟା 40 ପରେ ରହିବ ଅମୃତ ବେଳା। ଦିବା 12ଟା 48 ପରେ 3ଟା 25 ମଧ୍ୟରେ, ସନ୍ଧ୍ୟା 5ଟା 4 ପରେ ରାତ୍ରି 9ଟା ମଧ୍ୟରେ, ରାତ୍ରି 9ଟା 47 ପରେ ବା ରାତ୍ରି 12ଟା 7 ମଧ୍ୟରେ ଏବଂ ରାତ୍ରି 1 40 ପରେ ରାତ୍ରି 4ଟା 1 ମଧ୍ୟରେ ଇଏ ରହୁଛି ଅମୃତ ବେଳା। ମହେନ୍ଦ୍ର ବେଳା ରହୁଛି ରାତ୍ରି 7ଟା 27 ପରେ ରାତ୍ରି 9ଟା ମଧ୍ୟରେ, ତାପରେ ରାତ୍ରି 3ଟା 16 ପରେ 4ଟା 3 ମଧ୍ୟରେ। ଇଏ ହେଉଛି ମହେନ୍ଦ୍ର ବେଳା, ଅମୃତ ବେଳା। ଭଲ ମନ୍ଦ ଆଜି ରାଶି, ଆଜିର ଯେଉଁ ଜାତ ରାଶିମାନଙ୍କର ଭଲ ମନ୍ଦ ଦେଖିବା। ମେଷ ରାଶିର ବ୍ୟକ୍ତିମାନେ ଅନୁଚିନ୍ତା କରିବେ। ବୃଷ ରାଶିଙ୍କ ପାଇଁ ଦୁର୍ଘଟଣା ଭୟ ଦେଖା ଦେଇପାରେ। ମିଥୁନ ରାଶିମାନେ ସଫଳତା ପାଇବେ। କର୍କଟ ରାଶିର ଲୋକମାନେ ଆମୋଦ ପ୍ରମୋଦରେ ବ୍ୟସ୍ତ ରହିବେ। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ପୁତ୍ର କଷ୍ଟ, ସନ୍ତାନ କଷ୍ଟ ହୋଇପାରେ। କନ୍ୟା ରାଶି ପାଇଁ ଅପ୍ରୀତି, ତୁଳା ରାଶି ପାଇଁ ଅର୍ଥ ଆଦାୟ, ବିଛା ରାଶି ପାଇଁ କଳହ ଯୁଗର ସମ୍ଭାବନା ଅଛି। ଧନୁ ରାଶି ପାଇଁ ମାନସିକ ଫୂର୍ତ୍ତି ରହିବ। ମକର ରାଶିମାନଙ୍କ ପାଇଁ ବ୍ୟୟ ବୃଦ୍ଧି ହୋଇପାରେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଲାଭ ହେବାର ସମ୍ଭାବନା ଅଛି ଏବଂ ମୀନ ରାଶି ପାଇଁ, ମୀନ ରାଶିର ବ୍ୟକ୍ତିମାନଙ୍କର ପଦୋନ୍ନତି ହେବାର ସମ୍ଭାବନା ଅଛି। ସତର୍କତା ଅବଲମ୍ବନ କରନ୍ତୁ। ବିଶେଷ ସତର୍କତା କ'ଣ? ରାତ୍ରି 9ଟା 51 ପରେ ଏଇ ଯେଉଁ ନକ୍ଷତ୍ର, ଯେଉଁ ନକ୍ଷତ୍ରମାନଙ୍କର ମୁଁ ସଂଖ୍ୟା କହିବି, 2, 5, 7, 9, 11, 14, 16, 18, 20, 23, 25 ଏବଂ 27 ନକ୍ଷତ୍ରମାନଙ୍କ ପାଇଁ ଅଶୁଭ ସମୟ ରହୁଛି। ତେଣୁ ଏଥିପ୍ରତି ଧ୍ୟାନ ଦିଅନ୍ତୁ ଏବଂ ସତର୍କତା ଅବଲମ୍ବନ କରନ୍ତୁ। ଆଜିର ଦିନଟି ଆପଣଙ୍କର ଶୁଭମୟ ହେଉ, ଏତିକି ଜଗନ୍ନାଥଙ୍କ ପାଖରେ କାମନା। ଜୟ ଜଗନ୍ନାଥ।